ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ହାଲେଲୁୟା। ସମସ୍ତଙ୍କୁ ଜୟ ମାସିକି। ଯେତେ ଲୋକ ୟୁଟ୍ୟୁବରେ ଦେଖୁଅଛନ୍ତି ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆଜି ଆମେ ଜଗତରେ ବଞ୍ଚିଅଛୁ ମାନେ ଆମେ ଧର୍ମବିଧି କିମ୍ବା ଆମେ ଈଶ୍ୱରଙ୍କୁ ସେବା କରି ଚାଲିବା ନିହାତି ଆବଶ୍ୟକତା ଅଟେ। ଆମେ ଏହି ଜଗତରେ ନିଷ୍କଳଙ୍କ ଅନିନ୍ଦନୀୟ ନିର୍ଦାଗ ହେବା ଆବଶ୍ୟକତା ଅଟେ। ଆଉ ଯଦି ତାହା ଆମେ ଯଦି କରିଛୁ ଜଗତ ମଧ୍ୟରେ, ଯଦି ଉତ୍ତମ ଗୋଟେ ବ୍ୟକ୍ତି ଉତ୍ତମ ଗୋଟେ ଯୋଦ୍ଧା ହେଇ ଆମେ ଯଦି ଜଗତରେ ବସବାସ କରିଛୁ ଏବଂ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେବାରେ ଯଦି ଲାଗି ରହିଅଛୁ କିମ୍ବା ତାହାଙ୍କୁ ଆମେ ବିଶ୍ୱାସ କରି ଯଦି ଜୀବନ ଅତିବାହିତ କରୁଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସୁ ଆମେ ଗୋଟେ ବିଷୟ ଦେଖିବା। ପ୍ରଥମ ତିମୋଥୀ ତାର 6 ଅଧ୍ୟାୟର 14, 15 ଏବଂ 16 ପଦରେ ଗୋଟେ ବିଷୟ ଦେଖିବା। ଏଠି ଏପରି ଲେଖାଯାଏ, ତୁମ୍ଭେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ଧର୍ମବିଧି ପାଳନ କରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ରୁହ। ଯେ ପରମ ଧନ୍ୟ ଏକମାତ୍ର ସମ୍ରାଟ, ଯେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ, ଯେ ଏକମାତ୍ର ଅମର ଓ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ, ସେ ଉପଯୁକ୍ତ ସମୟରେ ତାହା ଦର୍ଶାଇବେ। ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କ ସମ୍ଭ୍ରମ ଓ ପରାକ୍ରମ ପ୍ରକାଶିତ ହେଉ। ଆମେନ୍। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଗୋଟେ ବିଷୟ ସେ ଦେଖୁଛୁ ଯେ ଯାହା ଆମେ ଜଗତ ମଧ୍ୟରେ କରିଅଛୁ, ଚାହେ ଭଲ କାମ କରୁ ଚାହେ ଆମେ ଖରାପ କାମ କରୁ, ଯେକୌଣସି କାମ କରିଥାଉ, ସେ ଉପଯୁକ୍ତ ସମୟରେ ତାହା ଦର୍ଶାଇବେ। ଏ ଯୁଗର ଶେଷ ସମୟରେ ତାହା ଆମମାନଙ୍କୁ ବିଚାର ନିମନ୍ତେ ଯାହା ପ୍ରସ୍ତୁତ ହୋଇଅଛି, ସେ ବିଚାର ଦିନରେ ସମସ୍ତ ବିଷୟ ସେ ଆଣିବେ। ଏଥିପାଇଁ ସେ ଆମମାନଙ୍କୁ ସଚେତନ କରିଦିଅନ୍ତି। ଏକମାତ୍ର ଈଶ୍ୱର ଆଉ ଦ୍ୱିତୀୟ ନାହିଁ। ସେ ପ୍ରଭୁ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ, ସେ ସମ୍ରାଟ, ସେ ଏକମାତ୍ର ଅମର ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାକୁ କୌଣସି ମର୍ତ୍ତ୍ୟ କେବେ ଦେଖିନାହିଁ ବା ଦେଖିପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ କୌଣସି ମନୁଷ୍ୟ କେବେ ଈଶ୍ୱରଙ୍କୁ ଦେଖିନାହିଁ କା ଦେଖିପାରେ ନାହିଁ। ସେ ଅଗମ୍ୟ ଜ୍ୟୋତିର୍ନିବାସୀ, ଅମର, ତାହାର ମରଣ ନାହିଁ, ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାର କୌଣସି